କୁଆଡ଼େ ଭାଲୁ ବାସ୍ତା ଦେଉଛି? ବାସ୍ତା ନାଇଁ ଗୋ ଏଟା ଟେଟି ଆଜି ଟେଟି ଡେ ପରା କାହାକୁ ଦେବାକୁ ଯାଉଛୁ? ଏ ଦେବି ଗୋଟେ ସାଙ୍ଗକୁ ଟେଡି ବୋଇଲେ ଭାଲୁ ତ? ହଁ ହଁ ଭାଲୁ କା ହଇରେ ଭାଲୁ ଧରିବୁ କିରେ? ହସୁଛୁ କଣ କଣ ହେଲା କି ଭାଲୁ ଧରିବାର ବୋଇଲେ କ'ଣ ଜାଣିଛୁ ନା? କଣ ପାଠ ପଢୁଛୁ ପରା ଏବେ ମୋବାଇଲ କାଢିକି ଦେଖ। ଥା ଦେଖୁଛି ଥା ତ ଏବେ ଭାଲୁ ଧରି କେଡ଼େ ପାରି କରୁଛନ୍ତି ଦେଖିଲ ନା? ଯାହା ହଉ ବଞ୍ଚିଗଲି ମାତ୍ର ଏଥର କାହାକୁ ତ ଦେବୁନି ମଦିକୁ। पंछी बनूं उड़ते